ଇନଷ୍ଟାଗ୍ରାମ ନା ଠିକ କଥା ହେଲେ ଇନଷ୍ଟାଗ୍ରାମ ଆଉ ବି ଚଲଉଛ ଆଉ କିଛି ୟୁଟ୍ୟୁବ ଗେମ୍ ହଁ ଠିକ କହିଲ ଇନଷ୍ଟାଗ୍ରାମରେ ଯୋଉ ଏବେ ଗୀତ ଚାଲିଛି ଏବେ ଗୋଟେ ହେରିର ଗୀତ ଚାଲିଛି ଟ୍ରେଣ୍ଡରେ ଚାଲିଛି ମନ ପନ ଆଉ ଗୋଟେ ଯୋଉ ଡ୍ୟାନ୍ସ ଚାଲୁଛି ଗୀତ ଆଡ଼େ କଲ ଛଡ଼ା ଚାଲିଛି ଟ୍ରେଣ୍ଡରେ ଚାଲିଛି ବାରମ୍ବାର ସେ ଇନଷ୍ଟାଗ୍ରାମ ଦିନ ଦେଖିଲେ କ'ଣ ହେଉଛି ଯେ ରାତିରେ ଭେଙ୍ଗି ଶୋଇଲା ବେଳେ ସେ ଗୀତ ମୁଣ୍ଡରେ ଚାଲିଛି ହଁ ନା ନାଇଁ ହଉଛି ନା ତ ସେ କଥା କ'ଣ ହଉଛି ଆଉ ସେକେଣ୍ଡ କଥା ଇନଷ୍ଟାଗ୍ରାମରେ ଆମେ କ'ଣ କରୁଛେ ରିଲ୍ ଦେଖୁଛେ ଆଉ କ'ଣ କରୁଛେ ସବୁ ପ୍ଲସ୍ ଟୁର ପିଲା ଯାହା ଅଛନ୍ତି ସେମାନେ କ'ଣ ଯେ କୋଉ ଝିଅର ଆଇ ଡି ସର୍ଚ୍ଚ କରୁଛେ ହଁ ନା ନାଇଁ ତ ସେଇଠି କ'ଣ ହଉଛି ଭଲ ରିପ୍ଲେଷ୍ଟ ପଠାଉଛେ ସେ ଆକ୍ସେପ୍ଟ କରୁନି ସମୟ ନଷ୍ଟି ଆମର ମନେ ନାହିଁ ଆଉ ତମେ ଯୋଉ ଏକ୍ସପେକ୍ଟେସନ୍ ରହି କାଲି ଯାଉଛେ ହଁ ଏ ପ୍ରୋଫାଇଲ୍ଟା ବଢ଼ିଆ ଦୃଷ୍ଟିରେ ଭଲ ରିକ୍ୱେଷ୍ଟ ପଠ କାଲି ସକାଳେ ଏକ୍ସେପ୍ଟ କଲେ ନାଇଁ ନାଇଁ ହବନି ଶହେ ଏକର ଲାଗିଥିବ ହେଲା ତା ପିଲା ତମ ପଛରେ ଲଗେଇଥିବେ ତ ସେ ଭକୁଆମୀ ଜିନିଷ ଛାଡ଼ ଆଉ ବେଶୀ ଇନଷ୍ଟାଗ୍ରାମରେ ସମୟ ବରବାଦ କରନି ଆଉ ସେକେଣ୍ଡ କଥା ଯୋଉ ପ୍ଲସ୍ ଟୁ ପିଲାଙ୍କ ପାଇଁ ଯୋଉ ବେଶୀ କ'ଣ ହ୍ୱାଟ୍ସଅପ୍ ଫ୍ୱାଟ୍ସଅପ୍ ଚାଟିଂ ବାଟିଂରେ ସମୟ ନଷ୍ଟ କରୁଛନ୍ତି ହେଲା ଯୋଉ ହ୍ୱାଟ୍ସଅପ୍ ଚାଟ୍ରେ ସମୟ ନଷ୍ଟ କରୁଛ ଭାବୁଛ ଏକ୍ସପେକ୍ଟେସନ୍ ଧରି ଗୋଟେ ଚାଲୁ ଯାଉଛ ହଁ ରିପ୍ଲାଏଟା ଦେବ ପରା ହାଏ ପଠେଇଥିବ ହ୍ୟାଲୋ ଆସିବ ପରା ନା ଆସିବନି ସେଇଟା କେବେ ହେଲେ ତିନି ଦିନ ପରେ ଆସିବ ସେ ହ୍ୟାଲୋ ତମେ ମଣ୍ଡରେ ଲଡ଼ୁ ଖାଇଦେଇଥିବ ଏ ହ୍ୟାଲୋ ପଠେଇଲାରେ ମିଠା ବାଣ୍ଟ କିଛି କିଛି ହବନି ହେଲା ଆଉ ଯଦି ବି କିଛି ଭାବୁଛ ତ ଭାଇ ସେ ସବୁ ମୋବାଇଲର ଯେମିତି ରିଚାର୍ଜ ପକାଉଛେ ନା ମାସକୁ ମାସ ଟପ୍ଅପ୍ ଭାଇ ଏସବୁ କିଛି କାମ ଦେବ ନାହିଁ ଏ ଏଇଜ୍ ପାଇଁ ହେଲା ଯଦି ବି ଇନକେସ୍ କିଛି ହେଉଛି ଯଦି ସପିଂ ମଲ୍ ଯାଉଛ କ'ଣ ହବ ଆଇଆଡ଼ୁ ଅଟୋ ଭଡ଼ା ଦେବା ପଇସା ନଥିବ ହଁ ନା ନାଇଁ ସେଠି ଝିଅମାନେ କିନ୍ତୁ ବହୁତ ଚାଲା କ'ଣ ସେମାନେ ପାଠ ଭଲ ପଢ଼ିଦେ ହେଲା ପୁଅମାନେ କ'ଣ ତା କଥା ଭାବି ଭାବି ଦିନ ଦୁଇ ଦିନ ନଷ୍ଟ କରିଦେବେ ହଁ ନା ନାଇଁ ଆଉ ସେ ଇଣ୍ଡିଆ ହେଉଛି ଝିଅମାନେ ଆଇଜନ୍ ଆଇଜନ୍ ପୁଅମାନେ କ'ଣ ସେଇଠି ସେ ସେଠି ପିଜ୍ଜା ଖାଇଲେ ତମେ ଘରେ କାକରା ପିଠା ଖାଉଛ ଏସବୁ ଜିନିଷର ଡିଷ୍ଟ୍ରାକ୍ସନ୍ ଛାଡ଼ିକିରି ନିଜ ଉପରେ ଫୋକସ୍ କର ନିଜର ସ୍କିଲ୍ ଡେଭଲପମେଣ୍ଟ କର ଏମିତି ନାହିଁ ଯେ ତମେ ଟ୍ୱେଲ୍ଥ ପଢୁଛ ଖାଲି ପାଠ ଆଗ ପଢିବେ ସମସ୍ତ ହେଲା ତ ଯେତିକି ସବୁ ଟ୍ୱେଲ୍ଥ ପିଲା ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଇ ଜିଓଭି ଡଟ୍ ଆଇଏନ୍ ଲଗ୍ଇନ୍ କରିବ ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ସାରା ଅପରଚୁନିଟି କାଢ଼ୁଛି ହେଲା ତ ସେଇଟା କେବେ ନିଜେ ଲଗ୍ଇନ୍ କରିକି ଚେକ୍ କର କ'ଣ କ'ଣ ଅପରଚୁନିଟି ତମ ପାଇଁ ଭାବୁଛି କମ୍ପିଟିସନ୍ ଭାବେ ପାର୍ଟିସିପେଟ୍ ତମେ କରିପାରିବ ଆଉ ତାହେଲେ ତମକୁ ସାର୍ଟିଫିକେଟ୍ ମିଳୁଛି କ୍ୟାସ୍ ପ୍ରାଇଜ୍ ବି ମିଳୁଛି ହେଲା ତ ଏସବୁ ଜିନିଷ ଟିକେ ଟିକେ ଫୋକସ୍ କର ତ ନିଜର ଇମ୍ପ୍ରୁଭମେଣ୍ଟ ହବ ଆଉ ଆ ସାଙ୍ଗେ ସାଙ୍ଗେ ପଢାପଢି ବି କରୁଛ ଟାଇମ୍ ଟାଇମ୍ ଆଉ ସମସ୍ତେ ଆଜି ଯଦି ଏକ୍ଜାମ୍ ଥିବ ସବୁ ଛିଡ଼ା କରୁଛନ୍ତି ହେଲା ରାତି ଆଗରୁ ଗୋଟେ ଦିନ ଆଗରୁ ପଢ଼ିଦେଇ ସବୁ ଲେଖି ପକେଇବେ ହବନି ଆଗା ଗୋଟେ ଚାପ୍ଟର ମାସ ନ ପଢିଲେ କେବେ ମନେ ରହିବନି ଆଗା ହେଲା ୟୁଟ୍ୟୁବରେ ଅପଲୋଡ଼ ହବ।